ସୂର୍ଯ୍ୟଙ୍କ ଚଳନ ହେତୁ ଆସନ୍ତାକାଲି ସକାଳ 7ଟା 53 ମିନିଟ୍ ଠାରୁ, ଯାହାକି ସୂର୍ଯ୍ୟ ଦେବତା ସମୟରେ କନ୍ୟା ରାଶିକୁ ଚଳନ କରିବେ, ଯାହାକି ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ଯାହାକି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହାର ପ୍ରଭାବରେ ସୂର୍ଯ୍ୟ ଦେବତା ରାଶି ପରିବର୍ତ୍ତନ ହେତୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ କିଛି 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସୂର୍ଯ୍ୟଙ୍କର ଚଳନ ହେତୁ କେଉଁ କେଉଁ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଆସନ୍ତାକାଲି 7ଟା 53 ମିନିଟ୍ ସମୟରେ ଯାହାକି କନ୍ୟା ରାଶିକୁ ସୂର୍ଯ୍ୟ ଚଳନ କରିବେ, ଯାହାକି ଏହାର ପ୍ରଭାବରେ ଅନ୍ୟ ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ଯାହାକି ଯେଉଁ ରାଶିରେ କି ଅପୂର୍ବ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ, ଯାହାକି ଶୁକ୍ର ଆଗରୁ ବିରାଜମାନ ଅଛନ୍ତି ଏବଂ ଗୋଟିଏ ରାଶିରେ ସୂର୍ଯ୍ୟଙ୍କ ଅପୂର୍ବ ମିଳନ ପାଇଁ କିଛି ରାଶି ପାଇଁ ଶୁଭ ଫଳ ପ୍ରଦାନ କରାଯିବ। ଯାହାକି ଜଣେ ବ୍ୟକ୍ତି ଜୀବନରେ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ମଜବୁତ ଥାଏ, ଯାହାକି ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ତେବେ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଜଣକ ଜୀବନରେ ଯାହାକି ସମସ୍ତ ସୁଖ ସମୃଦ୍ଧି ଲାଭ କରିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ ପାଇଥାଏ, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ। ଆସନ୍ତୁ ଜାଣିବା କି ଆସନ୍ତାକାଲି ସକାଳଠାରୁ କେଉଁ ରାଶିରେ ବ୍ୟକ୍ତି ଧନବାନ ହେବାକୁ ଯାଉଛନ୍ତି, ଯାହାକି ଅଚାନକ ଭାବେ ସୂର୍ଯ୍ୟ ଦେବତାଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି କ୍ରମରେ ସକଳ ଶକ୍ତିର ଆଧାର ହେଉଛନ୍ତି କି ସୂର୍ଯ୍ୟ ଦେବତା, ଯାହାକି ଆସନ୍ତାକାଲି ସକାଳ 7ଟା 53 ମିନିଟ୍ରେ କନ୍ୟା ରାଶିକୁ ଚଳନ କରିବେ, ଯାହାର ପ୍ରଭାବରେ ଅନ୍ୟ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଗ୍ରହମାନଙ୍କର ଚଳନ କେତେବେଳେ ସକାରାତ୍ମକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସୂର୍ଯ୍ୟଙ୍କର ଏହି ଚଳନ କେଉଁ ରାଶିକୁ ଯାହାକି ଆସନ୍ତାକାଲି ଠାରୁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି, ଯାହାକି ଏହି ସେପ୍ଟେମ୍ବର ମାସ ସାରା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ ମହାଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଯାହାକି ସୂର୍ଯ୍ୟ ଦେବତାଙ୍କର ସେପ୍ଟେମ୍ବର ମାସ ଆରମ୍ଭରୁ ମାସ ସାରା ସୂର୍ଯ୍ୟ ଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ତେବେ ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି, ଯାହାକି ଏହି ସୂର୍ଯ୍ୟ ଦେବତାଙ୍କର ଚଳନ ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ ଏବଂ ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇବେ। ସେହିପରି ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରିର ପଦୋନ୍ନତି ମଧ୍ୟ ମିଳିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୂର୍ଯ୍ୟ ଦେବତାଙ୍କ କୃପାରୁ ମଜବୁତ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ଅନ୍ତ ମଧ୍ୟ ଘଟିବ, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନମୟ ମଧ୍ୟ ସୁଖମୟ ହେବ। ସେହିପରି ଦୀର୍ଘ ଦିନ ଧରି ଲାଗି ରହିଥିବା ଯାହାକି କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ଏହି ରାଶିର ପ୍ରେମୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ବେଶ ଅନୁକୂଳ ରହିଛି ଏବଂ ସୂର୍ଯ୍ୟଙ୍କର ଏହି ଅପୂର୍ବ ମିଳନ ହେତୁ ବେଶ ଲାଭରେ ରହିବା ସହିତ ଆପଣଙ୍କର ଏହି ଅବଧି ମଧ୍ୟରେ କ୍ୟାରିୟରକୁ ନେଇ କୌଣସି ଖୁସି ଖବର ମଧ୍ୟ ମିଳିବ, ଯାହାକି ଆପଣଙ୍କୁ ଆସନ୍ତାକାଲି ସକାଳେ କୌଣସି ଏକ ଖୁସି ଖବର ମିଳିବାକୁ ଯାଉଛି ଏବଂ ଭଲ ଚାକିରିର ସୁଯୋଗ ମଧ୍ୟ ମିଳିବ। ଯାହାକି ଚାକିରି ବଦଳାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ମଧ୍ୟ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ସମୟ ବହୁତ ପ୍ରତିକୂଳ ଅନୁକୂଳ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚେଷ୍ଟା କରି ଜାରି ରଖନ୍ତୁ, ଯାହାକି ସଫଳତା ନିଶ୍ଚୟ ପାଇବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଆୟ ମଧ୍ୟ ଅଧିକ ରହିବ ଏବଂ ଅଯଥା ଖର୍ଚ୍ଚରୁ ମଧ୍ୟ ଦୂରେଇବାକୁ ଚେଷ୍ଟା କରନ୍ତୁ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ସେପ୍ଟେମ୍ବର ମାସରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦର ଅନ୍ତ ମଧ୍ୟ ଘଟିବ, ଯାହାକି ବିବାଦ ଦୂର ହେବ, କିନ୍ତୁ ଜମିବାଡ଼ି ପିଛା ବିବାଦ ଆପଣଙ୍କର ସପକ୍ଷରେ ଯିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ବ୍ୟବସାୟୀମାନଙ୍କ ପାଇଁ ଅଗ୍ରଗତି କରିବେ ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ସେହି ସେପ୍ଟେମ୍ବର ମାସରେ ପ୍ରଭୁ ଯାହାକି ସୂର୍ଯ୍ୟ ଦେବତାଙ୍କର କୃପାରୁ ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ଅଚାନକ ଭାବେ ଭାଗ୍ୟ ଚମକିବାକୁ ଯାଉଛି, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଯାହାକି ଆଜିଠାରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି, ଯାହାକି ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ପୁରୁଣା ବିନିଯୋଗରୁ ବିପୁଳ ସଂଖ୍ୟାରେ ଲାଭ ପାଇବେ। ସେହିପରି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ମିଳିବାର ସମ୍ଭାବନାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଚାକିରିଆମାନଙ୍କ ଦରମା ବୃଦ୍ଧି ମଧ୍ୟ ପାଇବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ନିଜ ସନ୍ତାନଙ୍କ ଠାରୁ କୌଣସି ଖୁସି ଖବର ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କ ପରିବାର କିମ୍ବା ବନ୍ଧୁଙ୍କ ସହ କୌଣସି ସ୍ଥାନକୁ ପିକନିକ୍ ବା ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାପରେ କି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ଆସନ୍ତାକାଲି ଠାରୁ ସେପ୍ଟେମ୍ବର ମାସରେ ଚମକିବାକୁ ଯାଉଛି, ଯାହାକି ଆପଣଙ୍କ ସୂର୍ଯ୍ୟ ଦେବଙ୍କର କୃପାରୁ ଆପଣ କୋଟିପତି ବନିବେ। ତେବେ ଦର୍ଶକ ବନ୍ଧୁ, ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ସୂର୍ଯ୍ୟ ଦେବତାଙ୍କର ଅପୂର୍ବ ଏହି ମିଳନ ହେତୁ ଏହି ରାଶିର ବ୍ୟକ୍ତି ଜୀବନ ସୁଖ ଭରିଯିବ, ଯାହାକି ଆପଣ ଯେକୌଣସି କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି କୌଣସି ସ୍ଥାନକୁ ଭଲ ଚାକିରିର ଅଫର୍ ମଧ୍ୟ ପାଇପାରନ୍ତି, ଯାହାକି ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତି ବ୍ୟବସାୟୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଯାହାକି କୌଣସି ସ୍ଥାନରେ ଟଙ୍କା ବିନିଯୋଗରୁ ଅଧିକ ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଜଣେ ଏକ୍ସପର୍ଟଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ ଏବଂ ଅବିବାହିତଙ୍କ ଘରକୁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାପରେ କି ଆସନ୍ତାକାଲି ସକାଳଠାରୁ ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଦୃଷ୍ଟି ସହିତ ବେଶ ଶୁଭ ଫଳ ମିଳିବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ ଭାଗ୍ୟ ଚମକିବାକୁ ଯିବା ସହିତ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ଭାଗ୍ୟ ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ସେହିପରି ଏହି ରାଶିର ପ୍ରତ୍ୟେକ କାର୍ଯ୍ୟରେ ନିଜ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ବା ସାଥ ପାଇବେ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତି ସୂର୍ଯ୍ୟ ଦେବତାଙ୍କ କୃପାରୁ ମଜବୁତ ହେବ। ସେହିପରି ଏହି ରାଶିର ବ୍ୟବସାୟୀମାନେ ଆପଣଙ୍କର ଯଦି ବାକି ପଡ଼ିଥିବା ଟଙ୍କା ମଧ୍ୟ ମିଳିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ପାଇବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ସେପ୍ଟେମ୍ବର ମାସ ସାରା ଯାହାକି ବିଶେଷ କରି IT ଏବଂ ରିସର୍ଚ୍ଚ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ସମୟ ବେଶ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ବିଦେଶରୁ ଚାକିରି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ଯୋଗ ବନୁଅଛି ଏବଂ ଆୟ ବୃଦ୍ଧିରେ ମଧ୍ୟ ଖର୍ଚ୍ଚ ବଢ଼ିବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ, ଯାହାକି ଆପଣଙ୍କ ଏହି ରାଶିର ବ୍ୟକ୍ତିମାନେ ଯାହାକି ପରିବାର ସହିତ ଦୂରଯାତ୍ରା କରିପାରନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଅନ୍ତ ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଏହି ରାଶିର ଦିନ ଆପଣଙ୍କର ବହୁତ ଶୁଭ ହେବାକୁ ଯାଉଛି, ଯାହାକି ବ୍ୟବସାୟରେ ଅଗ୍ରଗତି କରିବା ସହିତ ପୁରୁଣା ବିନିଯୋଗରୁ ବିପୁଳ ଲାଭ ପାଇବେ ଏବଂ ପଦୋନ୍ନତି କର୍ମକ୍ଷେତ୍ରରେ ଯଥେଷ୍ଟ ମିଳିବାର ସମ୍ଭାବନା ଯୋଗ ବନୁଅଛି, ଯାହାକି ଦରମା ବୃଦ୍ଧି ପାଇବ। ଏବଂ ଏହି ରାଶିର ନିଜ ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ପାଇ ମଧ୍ୟ ପାଇବେ, ଯାହାକି ପରିବାର କିମ୍ବା ବନ୍ଧୁଙ୍କ ସହ କୌଣସି ସ୍ଥାନକୁ ପିକନିକ୍ ବା ଭ୍ରମଣରେ ଯାଇପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ପୁରୁଣା ରୋଗରୁ ମୁକ୍ତି ମିଳିବ, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲ ଜାଣିତେ ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଯାହାକି ହେଉଛି ମକର ରାଶି। ବିଶେଷ ପାଇଁ ସୂର୍ଯ୍ୟଙ୍କର ଏହି ଚଳନ ହେତୁ ଏହି ସେପ୍ଟେମ୍ବର ମାସ ଆରମ୍ଭରୁ, ଯାହାକି ଏହି ସେପ୍ଟେମ୍ବର ମାସ ସାରା ଏ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କର ନୂତନ ଗାଡ଼ି କିମ୍ବା ଜମି ମଧ୍ୟ କ୍ରୟ କରିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଚାକିରି ଆପଣଙ୍କର ନିଶ୍ଚିତ ହେବ ଏବଂ ସେମାନଙ୍କର ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି ଏବଂ ଚେଷ୍ଟା ଜାରି ରଖନ୍ତୁ, ଯାହାକି ଆପଣଙ୍କର ଶୁଭ ଫଳ ପାଇବେ। ଏବଂ ଆପଣ ଏହି ରାଶିର ବ୍ୟକ୍ତିମାନେ ଯାହାକି ପ୍ରତ୍ୟେକ କାର୍ଯ୍ୟରେ ପରିବାର ଲୋକଙ୍କ ପୂର୍ଣ୍ଣ ସମର୍ଥନ ଏବଂ ସାହସ ପାଇବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ରୂପରେ ଏହି ରାଜନୈତିକ ବ୍ୟକ୍ତି ଯାହାକି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି, ଯାହାକି ଦଳ ପକ୍ଷରେ କୌଣସି ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଏହି ଦାୟିତ୍ୱ ଆପଣ ଠିକ୍ସେ ତୁଲାଇ ପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ସୂର୍ଯ୍ୟଙ୍କର ଏହି ଅପୂର୍ବ ମିଳନ ହେତୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ସୁଖମୟ ଭରିଦେବ, ଯାହାକି କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣ କୌଣସି ସ୍ଥାନକୁ ଭଲ ଚାକିରିର ଅଫର୍ ମଧ୍ୟ ପାଇପାରନ୍ତି, ଯାହାକି ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ବ୍ୟବସାୟୀମାନଙ୍କ ସମୟ ବହୁତ ଆଦୌ ଭଲ ରହିଛି, ଯାହାକି କୌଣସି ସ୍ଥାନରେ ଟଙ୍କା ବିନିଯୋଗରେ ଲାଭ ମିଳିବ। ତା ସହିତ ଆପଣ ମଧ୍ୟ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ଆପଣଙ୍କର ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାପରେ କି ଏହି ସେପ୍ଟେମ୍ବର ମାସରେ ଆସନ୍ତାକାଲି ସକାଳ ଠାରୁ ଯାହାକି ସୂର୍ଯ୍ୟଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ସୂର୍ଯ୍ୟଙ୍କର ଏହି ଚଳନ ଏହି ରାଶି ପାଇଁ ବହୁତ ଶୁଭ ଫଳ ଆଣିବ, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ ଏବଂ ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ବିନିଯୋଗ ପାଇଁ ଚାହୁଁଥିଲେ ଟଙ୍କା ବିନିଯୋଗ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଜାଣିକି ଏକ୍ସପର୍ଟଙ୍କ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଯାହାକି ଆପଣଙ୍କର ବିପୁଳ ପରିମାଣରେ ଲାଭ ପାଇବେ, ଯାହାକି ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଯାହାକି ଶିକ୍ଷା, ରିସର୍ଚ୍ଚ ଏବଂ ସାମ୍ବାଦିକତା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ପାଇଁ ସମୟ ବେଶ ଅନୁକୂଳ ରହିବା ସହିତ ସମୟ ମଧ୍ୟ ଶୁଭ ରହିଛି, ଯାହାକି ଆପଣଙ୍କୁ ଶୁଭ ଫଳ ଦେବେ, ପ୍ରଭୁ ସୂର୍ଯ୍ୟ ଦେବତା ଦେବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଅବିବାହିତଙ୍କ ପାଇଁ ମୋ ଘରକୁ ମଧ୍ୟ ବିବାହ ପ୍ରସ୍ତାବ ଆସିପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନେ, ଯାହାକି ଆପଣଙ୍କ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ମିଳିବ ଏବଂ ବ୍ୟବସାୟରେ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ନୂତନ ଗାଡ଼ି କିମ୍ବା ଜମି କ୍ରୟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ କିଛି ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହା ଉପରେ କି ଆସନ୍ତାକାଲି ଠାରୁ ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଆସନ୍ତାକାଲି ଠାରୁ ସୂର୍ଯ୍ୟଦେବଙ୍କର ଚଳନ ହେତୁ, ଯାହାକି ଆପଣ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଛି ଶୁଭ ଫଳ ମିଳିବାକୁ ଯାଉଛି, ଯାହାକି ଏହି ସେପ୍ଟେମ୍ବର ମାସ ସାରା ଆପଣଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ଏହି ଅବଧି ମଧ୍ୟରେ ସୂର୍ଯ୍ୟଦେବତାଙ୍କ କୃପାରୁ ନୂଆ ଜମି କିମ୍ବା ଗାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଯାହାକି ସରକାରୀ ଏହି ରାଶିର ସରକାରୀ ଚାକିରିଆମାନଙ୍କ ପାଇଁ ସମୟ ବହୁତ ଅତ୍ୟନ୍ତ ଭଲ ରହିବା ସହିତ ଆପଣଙ୍କୁ କିଛି ଶୁଭ ଖବର ମିଳିବାକୁ ଯାଉଛି। ସେହିପରି ଏହି ରାଶିର ଚାକିରିଆ ସରକାରୀ ଚାକିରିଆମାନେ ପଦୋନ୍ନତି ହେବା ସହ ଆପଣଙ୍କର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବାକୁ ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ସଞ୍ଚୟ କରିବାକୁ ସକ୍ଷମ ହେବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ, ଯାହାକି ପୁରୁଣା ବିନିଯୋଗରୁ ଲାଭ ମିଳିବ। ସେହିପରି ଏହି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ରହିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ରେଜଲ୍ଟ ପାଇବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣ ଚାକିରି ମଧ୍ୟ ଭଲ ମିଳିବ, ଯାହାକି ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଖୁସିର ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ଯେକୌଣସି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବାୟ ନମ।